ପାଣି ପାଇଁ ରାସ୍ତା ରୋକ। ଗରା ବାଲ୍ଟି ଧରି ପୂର୍ତ୍ତ ବିଭାଗ ରାସ୍ତାରେ ଟାୟାର ଜାଳି 3 ଘଣ୍ଟା ଧରି ରାସ୍ତାରେ ବସିଲେ ମହିଳା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆମ୍ବପଳାସ ଗ୍ରାମର ଗଙ୍ଗାଧରପୁର ହରିଜନ ସାହିରେ ଦେଖିବାକୁ ମିଳିଛି ଏହିଭଳି ଘଟଣା। ଅଭିଯୋଗ ମୁତାବକ ଗ୍ରାମରେ ବସୁଧା ଯୋଜନାରେ ସାହିକୁ ପାଇପ୍ ସଂଯୋଗ ହୋଇଛି, କିନ୍ତୁ ଦୀର୍ଘ ଦିନ ଧରି ପାଣି ଆସୁନାହିଁ। ସେପଟେ ଗ୍ରୀଷ୍ମ ପ୍ରଭାବ ପାଇଁ ଖୋଲା କୂଅ ଦୁଇଟି ଶୁଖିଯାଇଥିବା ବେଳେ ଏକମାତ୍ର ନଳକୂପ ଅଚଳାବସ୍ଥାରେ ଦୀର୍ଘ ଦିନ ଧରି ପଡ଼ି ରହିଛି। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ନେଇ ସେମାନେ ଆଜି ରାସ୍ତାରୋକ କରିଥିବା କହିଛନ୍ତି। ତେବେ ଦୀର୍ଘ 3 ଘଣ୍ଟା ଧରି ପୂର୍ତ୍ତ ବିଭାଗ ରାସ୍ତାରୋକ କରିବା ପରେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଓ ବିଭାଗୀୟ ଅଧିକାରୀ ପହଞ୍ଚି 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିବା ଜଣାପଡ଼ିଛି। ଆମର ପାଣି ନାହିଁ, ତାପରେ ନଳକୂଅ ବି ଗୋଟେ ଏଇଟା ବି ଖରାପ ହେଇ ପଡ଼ିଛି। ସେଇ ସରପଞ୍ଚ ଆମର ଶୁଣିଲାନି, ଆସିଲା କାମ କରିକି ଗଲା, ତାପରେ ବି ପାଣି ନାହିଁ। ଏମିତି ହେଇକିରି ଆମେ ହଟଡ଼ାରେ ମରିବୁ କି? ତାପରେ ଆମ ପୋଖରୀରେ ବି ପାଣି ନାହିଁ। କେତେ ସମୟ ହେଲା ଷ୍ଟ୍ରାଇକ୍ରେ ବସିଲୁଣି? ଆମେ ସକାଳ 6:30ରୁ ବସିଲୁ, ଏପର୍ଯ୍ୟନ୍ତ କେହି ଆସିଛନ୍ତି ଆପଣଙ୍କୁ ମାନେ ଯେଉଁ ଷ୍ଟ୍ରାଇକ୍ରେ ବସିବା ପାଇଁ କେହି ଆସିଛନ୍ତି ପଦାଧିକାରୀ? ସମସ୍ତେ ଆମର ବସିଛନ୍ତି। ନାଇଁ କେହି ଆପଣ ଟିକେ କେହି ଆସିନାହାନ୍ତି? ଆମ ସରପଞ୍ଚ ଆସିଲା, ସେ ଆସିଲା ବୁଲିକି ପଳେଇଲା, ଆଉ କେହି ନାହିଁ। କେତେ ସମୟ ପରେ ଏମିତି ଆମେ ବସିବୁ? ଯେହେତୁ ଆମର ଯେ ପାଣି ପାଇଁ ଆମର ତ ଯୋଡ଼େ ବୋରିଂ ଅଛି, ଏଠା ଗୋଟେ ଅଛି, ସେଟା ଗୋଟେ ଅଛି, ଟାଙ୍କି ଅଛି, ପାଣି ନାହିଁ, ସେଇଥିପାଇଁ ଆମେ ବସିଛୁ। 50-60 ଛୁଆ କନେକ୍ସନ୍ ହେଇଛି, ପାଣି ଯାଉଛି। କେତେ ଦିନ ଭିତରେ ତାଙ୍କର ସମସ୍ୟା ଖରାପ? ଆମେ ଯେଉଁଟା ପାଇପ୍ ଲାଇନ୍ ଯେଉଁଟା ଜଣେ ଜବରଦସ୍ତୀ କାଟିକିରି ବ୍ଲକ୍ କରିଦେଇଛି, ଆମେ ତାକୁ କାଲି ଖୋଲିଦେବୁ, କେବେ ଖୋଲିଦେବୁ। ଜଣେ ଜବରଦସ୍ତୀ ପାଇପ୍ କାଟିକିରି ଏଣ୍ଡକା ମାରିଦେଇଛି, ସେଟା ଆମେ ରିଜର୍ଭ କରିଦେବୁ। ବାକି ଯେଉଁ ହାଉସ୍ ଯେଉଁଥିପାଇଁ ପାଣି ନଯିବାର କାରଣ ହେଲା ଯେ ସମସ୍ତଙ୍କ ପ୍ରାୟ 60-70 ଜଣ ଲୋକ ପାଣି ନେଇକି ବଗିଚାରେ ମଡ଼ଉଛନ୍ତି, ଅଧିକା ପାଣି ନେଉଛନ୍ତି। ଆମର ଟାଙ୍କି କାପାସିଟି ହେଲା 50,000, 50 ଯଦି 30-40 ଜଣ ଛୁଆ ନେଇଛି, ପାଣି ପିଇବ କେଉଁଠି ଆସିବେ? ସେଟା ଗାଁରେ ଡିସ୍କସନ୍ ହେଲା, ସେମାନେ ଆସିଲେ ମିଟିଂ କରିବେ, ମିଟିଂ କରି ତାଙ୍କ ଛୁଆ କନେକ୍ ସବୁ କାଟିବେ। ହ୍ୱାଟ୍ସଅପ୍ରେ ଆମର ବର୍ତ୍ତମାନ ଟେଣ୍ଡର ହେଇଛି, ମେଗାରେ ହ୍ୱାଟ୍ସଅପ୍ରେ ଆମେ କଭର୍ କରୁଛୁ, ମେଗା ଟେଣ୍ଡର ହେଇଥିଲା, ସେ ଭିତରେ ଫାଇନାଲ କାମ ଆରମ୍ଭ। ପୂର୍ବରୁ ଗୋଟେ କାମ ମଧ୍ୟ ସେଠି ଚାଲୁ ରହୁଥିଲା, ସେଠି ଯେହେତୁ ଫଣ୍ଡ ନାହିଁ ତାହେଲେ ତାକୁ ବନ୍ଦ କରାହେଇଛି। ସେ କଣ୍ଟ୍ରାକ୍ଟର ପେମେଣ୍ଟ କଲେଣି, ଯେହେତୁ ଫଣ୍ଡିଂ ନାହିଁ, ଫଣ୍ଡ ଅଭାବରେ ତାକୁ ବନ୍ଦ କରାହେଇଛି। ଯେହେତୁ ମେଗାରେ କଭର୍ ହେଲା ତାକୁ କରାହେଇଛି। ଆମର ନିୟମ ଆକାରେ ଯଦି ଗୋଟେ ମେଗାରେ କଭର୍ ହେଲା ତାକୁ ଅନ୍ୟ କାମ କରିବନି, କାହିଁକି ଡବଲ ପେମେଣ୍ଟ ହେବ। ଧରନ୍ତୁ ଗୋଟେ କାମ ଚାଲିଛି, କରିବୁ ଆମେ ଚାଲିଛି, ଆଉ ଗୋଟେ ମେଗାରେ ହେବ, ଡବଲ ପେମେଣ୍ଟ ହେଲେ ଯେହେତୁ ମେଗାରେ କଭର୍ ହେଲା ଆମେ ସେ କାମଟା ବନ୍ଦ କରିବୁ। ସେଟା ତ ମୁଁ ଗୋଟେ ଛୋଟ କର୍ମଚାରୀରେ କହିପାରିବି, ପ୍ରତିଶ୍ରୁତି ଦେଲୁ ଯେ ସେମାନେ ଯେଉଁମାନେ ଗାଁରେ ଯେଉଁ ଚୋରା କନେକ୍ସନ୍ ବହୁତରେ 60-70 ଲୋକ ଚୋରା କନେକ୍ସନ୍ ହେଇଛି, ବଗିଚାରେ ପାଣି ମାଡ଼ୁଛି, ତାଙ୍କ ପାଣି ସଟ୍ ହେଉନି, ତାଙ୍କ କମିଟି ତାଙ୍କର ଏସ୍ସି ଗ୍ରୁପ୍ କମିଟି ମିଟିଂ କରି ତାକୁ ବନ୍ଦ କରିବେ। ରିପୋର୍ଟ ସକାଳ ଖବର।